ଏଇଟା ପୁରା ମାସେ ହେଇଗଲା ସରାବନ ମାରୁଥିଲି ଯେ ମୁଇଁ ଆଇଁଷ ବିଷର ନେଇ ଖାଇ ସେଥିଲାଗି ବୋଲି ଆଇଁଷ ବିଷର ଖାଇବାର୍ ଲାଗି ବୋଲି ଝୁରି ଝୁରା ଟିକେ ପାଇମି କିଆ ବୋଲି ଏଠି ଘରୁ ବାହାରିକରି ଆଇଛେ। ଚାଲ ଦେଖମା ମାରିକରି ଆଇମା। ତ ଏଇଟା ଆପଣ ମାନେ ଦେଖିପାରୁଛନ୍ ଇନ ପାନ୍ ଅଛି ଯେନ୍ଟା କି 3-4 ଦିନ ଧରିକରି ପାନ୍ ବର୍ଷିଛେ ବେଲେ ଚଣେନ୍ ଝୁରି ବାଲି ଚଢ଼ିଥିବେ କାଁ ଦେଖୁଁ ଟିକେ। ତ ଆପଣ ମାନେ ଦେଖିପାରୁଛନ୍ ଯେ ଇନ ଯେତ୍କି ଖୋଜାଖୋଜି କଲିନ ଗୁଟେ ବି ଝୁରି କି କଙ୍କଡ଼ାଟେ ନେଇ ଦେଖିବାର୍। ସେଥିଲାଗି ବୋଲି ମୁଇଁ ଟିକେ ଏସିଆ ଲୋକ ତ ମାସେ ନୁହେଁ କାଏଁ କହେନୁ କକା ତ କହିଥିଲା କଲ୍ଲା ଖାଇ ଆଡ଼େ ଯିବୁ ବୋଲି ଯେଇ ଦେଖସିନ ଟିକେ ଏଠି ବାଲି ଗୁଟେ ଅଧେ ଥିବେ। ତ ଆପଣ ମାନେ ଦେଖିପାରୁଛନ୍ ଯେ ଏତ୍କି ଖୋଜି କରି ବି ମୁଇଁ ନି ପାଇଲି ସେଥିଲାଗି ବୋଲି କାଦୁ ଭିତରେ କାଣା ଗୁଟେ ଅଛେ ଲେଖା ଲାଗୁଛେ। ର ଟିକେ ଇନ ଦେଖୁଁ କୁଡ଼ି କୁଡ଼ା ଦେଖୁଁ ଭାଇଲ୍ ବାହାରିବା। ଯାହା କୁଲେ ବି ନି ବାହାରିବାରୁ ଆମରଟା ଟିକେ ସଫଳ ନି ହେଇପାରିଲା। କାଁ କରବ ଝୁରି ଝୁରା ଗୁଟେ ହେଲେ ଗୁଲିଟେ ହେଲେ କି କୁତରି ଛୁଆଟେ ପାଇଗଲେ ବି ବହୁତ ଏ ଯେ ନେଇ ପାଇ ପାରବାର ମୁଇଁ କାଁ କରବ ର ଆଗକେ ଟିକେ ଯେ ଦେଖମା ଇନ ନେଇ ମିଲେ ଲେଖା ଲାଗୁଛେ। ବହୁତ ଖୋଜାଖୋଜି କଲା ବାଦ ବି ଆପଣ ମାନେ ଦେଖିପାରୁଥିବେ ଯେ ମୁଇଁ କଙ୍କଡ଼ାଟେ କି ଘୁଲି ଚୁଆଟେ ବି ନି ପାଇଲି। ସେଥିଲାଗି ବୋଲି ମୁଇଁ ସୁଖା ଦିଏଛେନ୍ ଘୁଲି ଗୁଡ଼ା ଦୁ ଖୁଜମି ଭାଇଲ୍ ପତର ଢାପି ହେଇକରି ରହିଯାଇଥିବା। ଇନ ଭାଇଲ୍ ପତର ପୁତରି ଖାପି ହେଇଥିବା କାଇଁ ଦେଖୁଁ ତ। ହାତେରିକା ହାଇରେ ବା ଏତେବେଲୁ ଖୋଜୁଛେଁ ଯେ ଗୁଟେ ବି ନି ପାଇବାର୍। କଙ୍କଡ଼ା ଛୁଆଟେ ହେଲେ ପାଇତି ହେ ଭିତରେ କାଣା ଗୁଟେ ଅଛେ ଲେଖା ଲାଗୁଛେ ହୋ। ଦେଖୁଁ ତ ହଁ ବୁଆ ମିଲିଗଲା ହୋ ଯେନ୍ଟା ଖୋଜୁଥିଲି ମୁଇଁ ମିଲିଗଲା। କେଞ୍ଚ ଗୁଟେ ପାଇଲି ଦେଖ ଇହାଦେ ବଢ଼େଟେ ଖେଚ ହେ। ଏଇଟା ଖାଇକରି ମୋର ମାସ୍କର ପୁରା ମୋର ପେଟ ଭରିଯିବା ଓ ପୁରା ମାସେ ନି ଖାଇଛେ ଇଏ ଅସଲ ହେଇଯିବା। ଏଇଟା ମୁଇଁ ଖାଇଦେମି। ଆଉ ଏଇଟା ମୋର ଘରେ ବି କହୁଥିଲେ ଯେ ଝୁରି ଶିକାର ନି ପାଇଲେ ହେଲେ କେଞ୍ଚ ଶିକାର ପରେ ବହୁତ ମିଠା। ଆଉ କେଞ୍ଚ ଶିକାର ମୁଇଁ ଆଜ ଖାଇମି ପହଲା ଯାଏସିଁ ଘରକେ ନେମି ଏଇଟା ଖେଲଟେ କରମି ଏଇଟା ହୋ।